इस समय मैंने गुड मॉर्निंग सॉरी मो पूरा जाए फुल पूरा अलग प्रकार कल जमा रात शोलानी एक्चुअली इरा खाली बहुत प्रॉब्लम कला जमा भी तार निश्वास नाक बहुत कष्ट होता तो से आम मैं दीजन जगह पूरा चाहेचु जमा भी शोनु ताक भी उठेनु सका तो सी शो मुसिकल तल कि खावा करने किसी मैंने से सूप पीकि शोला ना भोक लगे कहीं शोला बहुत लेट कर रात जाक से शोनि तो उठिले मैंने भोक लगे जहाँ चा बसे दिए मोर पूरा आखि गुटा देखो तो कितनी फुली छुआ जमा शोलानी रात के प्रॉब्लम है दीटा पिलो उपर शुआलु तो मैंने हेडटा टी मैंने कंटिल ठीक रहा टी ऊपर को रही मुंडटा निश्वास नबारे सुविधा हे कहीक कितु जिते जहाँ कले भी बहुत प्रॉब्लम होता कफ पूरा अलग प्रकार जमी जा देखे मैडम को आज कौन एपिटाइट अच्छे कौन सब खाइबे कौन कर चा कर दिए निजपा ना मु चल अवस्था भी ना चल देख रात जाक से पिला शोनी तो केमी सका सका हाफ लिटर बनि ओहो आर ओके यस तर खाइबे पिरा ईट योर ब्रेड मामा ब्रेड हम कर निश्वास नहीं पाऊंगी तो स्कूल को जा एमतिया सब देह खराब कर हट अच्छे मामा मामार काम बढ़ा मामा मामा उल्लू डोंट डू दैट ड्रेस रे पकानी मामा तेल नाची नाची गे तो हाँ पिला आजिकल का पिला मामा भी जो मामा उल्लू मामा को ठंडा है नहीं मामा उल्लू कहीं हसिल तमें से कह मामा उल्लू छुआ भल स्कूल तुम देह खराब करके हाँ आम स्कूल आसे पाठ पढ़ा ये तो जाऊ देह खराब कर समय पर ओके आउ समय सो सांग को पलै आस एक्चुअली भल लगन मुंडा पूरा जोरदार बिंधुची पूरा आउ आज एक्चुअली खरा ना कहीकि बहुत बढ़िया है बाहर देखु कते सुंदर देखा सब कलर आज बिल्कुल भी खरा पाग ना आज मैंने पूरा मेघ वर्षा पूरा अलग प्रकार उठी काली हम जोरदार वर्षा तो यही पाग देखिक आज एक्चुअली मुझे इराकू पठेली नहीं कि भावुच इन्हें कहीं पठेली बोले कहीं सका पूरा आक्टिव अच्छे हाँ ताको थंडा जोरदार हो जाए बहुत अनकम्फर्टेबल लगुच बट से ना स्कूल को बहुत मिस करूँ मैंने मुझे भी एत भावि नी कि हाँ से स्कूल दिन अदे नगले फरक पड़े बोलिका बहुत मिस कर इट्स टाइम टू गो टू स्कूल मोर येलो बस आसीज मत बैग पैक दि मत बटल दि खराब लगुच मत बहुत कि मुझे कहीं छाड़िले
ଭାବୁଛି କାଲି ଠାରୁ ଛାଡ଼ିବି ତାକୁ। ତ ଦେଖାଯାଉ, ମୁଁ ଆସିଗଲି ଏଠି ଆକ୍ଚୁଆଲି କଲର୍ଟା ଦେଖିବା ପାଇଁ ଆପଣଙ୍କୁ। ଦେଖନ୍ତୁ ଏ ଯେଉଁ ପୁରା ଗ୍ରୀନ୍ କଲର୍ ଥିଲା କେମିତି ହେଇଯାଇଛି, ପୁରା ପତ୍ର ଏମିତିଆ ପୁରା ସବୁ କଲର୍ ଚେଞ୍ଜ ହେଇଯିବ ଦେଖନ୍ତୁ, କିନ୍ତୁ ବଢ଼ିଆ ଲାଗୁଛି ନା। ତ ସେଇଆ, ଆଉ ତାକୁ ଆଜି ମୁଁ ଇରା ଏଇନେ ଅଛି ଘରେ, ସେ ଖେଳୁଛି ଟିକେ ନାକୁ, ମୁଁ ଟିକେ ଆସିଗଲି ବାହାରୁ କାହିଁକିନା ମୁଁ ରାତିରେ କାଲି ଠିକ୍ସେ ନ ଶୋଇକିରି ମୋ ମୁଣ୍ଡ ପୁରା ଜୋରଦାର ବିନ୍ଧୁଛି। ଆକ୍ଚୁଆଲି ବହୁତ ଜଣଙ୍କର ଏଇଟା ହେଉଥିବ, ରାତିରେ ଠିକ୍ସେ ନ ଶୋଇଲେ ମୁଣ୍ଡ ବିନ୍ଧିବ ପୁରା ଜୋରଦାର। ମୁଁ ସକାଳୁ 2 କପ୍ ଚା ପିଇସାରିଲିଣି, ପୁରା ବଡ଼ ବଡ଼ କପ୍, କିନ୍ତୁ ଫିର୍ ବି କିଛି ବି ଲାଗୁନି କି ମୁଣ୍ଡ ବିନ୍ଧା କମିଲା ବେଳେ ଗୋଟେ ଆଇବୋପ୍ରୋଫେନ୍ ନେବାକୁ ପଡ଼ିବ। ବହୁତ ଜଣ ସାଙ୍ଗ ମାନେ ନ ଶୋଇଲେ ବି ତାଙ୍କୁ କିଛି ବି ଫରକ ପଡ଼େନି, ମାନେ ଆରାମସେ ସେମାନେ ନର୍ମାଲ୍ ରହିପାରନ୍ତି। ମୋତେ କିନ୍ତୁ ପୁରା ମୋର ପୁରା ଦିନଟା ବରବାଦ, ପୁରା ମାନେ ମୁଣ୍ଡ ବିନ୍ଧି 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 ବିନ୍ଧିକରି ମୋତେ ଲାଗୁଛି ମୁଁ ଦ୍ୱିପହରେ ଜଲ୍ଦି ଆଜି ରୋଷେଇ ସାରିଦେଇକି ଇରାର ମୋର ଶୋଇପଡ଼ିବୁ ଦ୍ୱିପହରେ। ତ ସେଇଟା ମୁଁ ଭାବୁଛି, ମୁଁ ଦେଖନ୍ତୁ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଗୋଟେ ଫଟୋଟେ ଉଠେଇବି, ପଛପଟର ଭ୍ୟୁଜ୍ କେମିତି ଅଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମୋତେ ନା ଆଉ ଇଚ୍ଛା ବି ନାହିଁ ଆଉ ଏଇଠି ରହିବା ପାଇଁ, କାହିଁକି ଥଣ୍ଡା ଜାଗାର ବିଲକୁଲ ଇଚ୍ଛା ହେଉନି ରହିବାକୁ, କ'ଣ କରିବା। ଛାଡ଼ନ୍ତୁ, ଆଜି ମୁଁ ଯାଉଛି, କ'ଣ କ'ଣ ଜଲ୍ଦି ଟିକେ ଖାଇବା ବନେଇଦେବି, ବହୁତ ସିମ୍ପଲ୍ ଖାଇବା କିଛି ବନେଇଦେବି। ଆଉ କାଲି ତ ଏମିତି ଆମେ ଯାଉଛୁ ସପିଂରେ, କିନ୍ତୁ କ'ଣ ମୁଁ କିଛି ଭାବିବି ପାରୁନି କାଲି କେମିତି କ'ଣ ଯିବୁ ଆମେ, କାହିଁକିନା ଏତେ ଜୋରେ ବର୍ଷା ଅଛି କାଲି ପୁରା ସକାଳରୁ ରାତି ଯାଏଁ। ଏଇ ଯେଉଁ ଗଛ ଦେଖୁନାହାନ୍ତି, ଏ ଗଛର ସବୁ ପତ୍ର ଝଡ଼ିଯିବ, ସବୁ ଏଇ ଗଛର ତ ଝଡ଼ିଗଲା, ଯେଉଁଟା ୟେଲୋ ହେଇଥିଲା ପୁରା ଦେଖନ୍ତୁ ଥୁଣ୍ଟା, ଆପଣ ଜଣା ବି ପଡ଼ୁନଥିବେ ଯେଉଁ ଗୋଟେ ଗଛଟେ ଅଛି ବୋଲିକା। ତ ସବୁ ଝଡ଼ିଯିବ କାଲି ପରେ, ପହର ଦିନକୁ ଦେଖାଉଛି ସ୍ନୋ, ଆଇ ଡୋଣ୍ଟ ନୋ ସ୍ନୋ ହେବ କି କ'ଣ, ପୁରା ଟିକେ ସ୍ନୋଇ ରେନ୍ ହେବ। ତ ସେତିକି, ଆଉ ଏ ଗଛ ଗୁଡ଼ାକୁ ମୋତେ ପୁରା କ୍ଲିନ୍ କରିବାର ଥିଲା, ମୁଁ କରିପାରିଲିନି ନା। ମୁଁ ତ ବାବା ଭିତରକୁ ପଳେଇବି, କାହିଁକିନା ମୋର ଥଣ୍ଡା ହେଇକି ପୁରା ଦେହ ପୁରା ଅଲଗା ପ୍ରକାର ପେନ୍ କରୁଥିଲା, ଆଉ ଆଜି ମୁଁ ବିଲକୁଲ ରହିବିନି, କ୍ଲିନ୍ ମୁଁ ଆଉ କେବେ କରିଦେବି। ତ ଯାଉଛି ଜଲ୍ଦି ଜଲ୍ଦି ଖାଇବାକୁ ବନେଇ ଦିଏ, କାଲି ନାନୀଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଦେଖା କରିବି କାଲି, ଆଜି ତ ନାନୀ ଆସିବେନି, କାଲି ଦେଖା କରିବି। ଯାଏଁ ଉପରକୁ ଦେଖିବା, ପଣ୍ଡା ବାବୁ ତ ଅଲଗା ପ୍ରକାର ଅଫିସ୍ କାମରେ ଅଛନ୍ତି, ତାଙ୍କର ଗୋଟେ ଆମର ଏଇଟା ଗୋଟେ ଦେଖନ୍ତୁ ଟ୍ରେଡ଼ମିଲ୍ର ଗୋଟେ ଜିନିଷଟା ଆସି ପହଞ୍ଚିଲା, ଟ୍ରେଡ଼ମିଲ୍ ଗଲା, ଟ୍ରେଡ଼ମିଲ୍ର ଜିନିଷ ଆସି ପହଞ୍ଚିଲା, ମୁଁ ତାକୁ ନେଇଯାଉଛି ଭିତରକୁ, ତାକୁ କେମିତି କ'ଣ ରିଟର୍ଣ୍ଣ କରିବେ ପଣ୍ଡା ବାବୁ ଦେଖିବି। ଚାଲନ୍ତୁ ଦେଖନ୍ତୁ, ରାତି ଯାକ ନ ଶୋଇକିରି ଏନେ ଲାଇଟ୍ ଅନ୍ ଅଛି, ଫିର୍ ବି ସେ ଶୋଇପଡ଼ୁଛି ମିନି ମାଉସ୍କୁ ଧରିକି, ଏମିତି ପୁରା ସନ୍ସ ପୁରା ରାତି ଯାକ ହେଉଛି। ଆଉ ଏଇଠି ଦେଖନ୍ତୁ, ଇଏ ଗୋଟେ ଲୋକ ଇଏ ଓସ୍କାର ପାଇବେ, ଜାଣିଛନ୍ତି ନା ଆପଣ ମୁଣ୍ଡ ପୁରା ଅଲଗା ପ୍ରକାର ପିନ୍ଧୁଛି? ଆଉ ଇଏ ପ୍ରାଣୀ ତ ଜଣାନି କୋଉ ପ୍ରକାର ପୁରା ଇମ୍ୟୁନିଟି ତାଙ୍କର, ରାତି ଅଧା ଯାଏଁ କାମ କରୁଛନ୍ତି, ପୁଣି ସକାଳ ଉଠି କାମ କରୁଛନ୍ତି, ରାତି ଯାକ ଚାହୁଁଛନ୍ତି, ତମର କଣ କିଛି ମୁଣ୍ଡ ବିନ୍ଧୁନି? କାମ ଥିଲେ ମୁଣ୍ଡ ମାନେ ଆମେ କଣ ବେକାର କ୍ୟାମେରାରେ ପୁରା ବେଜିତି କରିଦଉଛନ୍ତି ମୋର ସାଙ୍ଗ ମାନେ, ସେ ପିଟିବ ଜାଣିଛ ନା। ଆଉ ଏଇଠି 2-4 ସିଷ୍ଟମ ଲଗେଇଦେଲେ ତାଙ୍କର ପଣ୍ଡା ବାବୁଙ୍କର ଭଲ ହବ କାମ କରିବାକୁ। ଆଜି ପ୍ରାଣୀ ପୁରା ଭଲରେ ଶୋଉଏ, ନହେଲେ ପୁରା ମୁଁ ପୁରା ପଳେଇବି ଉପରକୁ, ମତେ ଏମିତି ଲାଗୁଛି। ଗୁଡ୍ ମର୍ଣ୍ଣିଂ, ଶୋଇଛି ପୁରା ଆଜି 4 ଘଣ୍ଟା, କାଲି ରାତିରେ ଠିକ୍ସେ ଶୋଇନି ବୋଲି କା 4 ଘଣ୍ଟା ପୁରା ଶୋଇକି ଉଠିଲା, ଆଉ ରାତିରେ ଆଜି ଶୋଇବୁନି ମାମା, ଖାଲି ସଁ ହେଉଛି। ଓଇ ହଡ଼ି ୱାଣ୍ଟ ଟୁ ଇଟ୍ ଶୁଣୁଛ, ଇରାକୁ ପଚାରିଲେ ହଡ଼ି ୱାଣ୍ଟ ଟୁ ଇଟ୍ କ'ଣ କହିଲା କହିଲ, ମାଡ଼। ଓ ମାଇ ଧନ, ୟୁ ୱାଣ୍ଟ ଟୁ ଇଟ୍ ବ୍ରାଉନି, ୟୁ ୱାଣ୍ଟ ଟୁ ଇଟ୍ ବ୍ରାଉନି, ନୋ, ୟୁ ୱାଣ୍ଟ ଟୁ ଇଟ୍ ଷ୍ଟ୍ରବେରୀ, ନୋ, ୟୁ ୱାଣ୍ଟ ଟୁ ଇଟ୍ ଚିପ୍ସ, ନୋ, ୟୁ ୱାଣ୍ଟ ଟୁ ଇଟ୍ ଗ୍ରେପ୍ସ, ନୋ, ବ୍ଲୁବେରୀ, ନୋ,
ତାହେଲେ ମୁଁ ବ୍ଲୁବେରୀ ସବୁ ପାପାକୁ ଦେଇଦେବି। ଅରେଞ୍ଜ ଅରେଞ୍ଜ ଓକେ ଆଇ ୱିଲ୍ ଗିଭ୍ ୟୁ ଅରେଞ୍ଜ ବ୍ରାଉନି ବ୍ରାଉନି ଓକେ ଆଉ କ'ଣ ଦେବି ପାପା ଦେ ଆଣ୍ଡ ଇରାନା ପାପା ଆଣ୍ଡ ଇରାନା ୱିଲ୍ ଇଟ୍ ଓକେ ହୁ ୱିଲ୍ସ ମାମା ମାମା ୱିଲ୍ ନଟ୍ ଇଟ୍ ୱିଲ୍ ମାମା ଇଟ୍ ୱିଥ୍ ୟୁ ଇରା କ୍ୟାନ୍ ମାମା ଇଟ୍ ୱିଥ୍ ୟୁ ओके श्योर यू वांट टू गो टू रोमिर्स हाउस टिमीज हाउस ओके तू किंतु से दिन टिमी को गेला कलु ने जे टिमी पळेला दौड़ी की नाची नाची के नो मोर ओके ठंडा जब कुछ भी भल लगन सुनु चल हम खरे पे चल सो सांग माने हेगलाने इवनिंग टाइम आउ आज दिनटा तो एमती पूरा बहुत ही यही कि जाईची संध्या बेले कोन से टिके भलो रे किछो करया पय का ट्राई करूची माने मु बहुत ही फ्रस्ट्रेटेड हे जाईची माने मोर भी हालत टाइट हे गलाने माने तंटी पंटी पूरा दरज हे जैतिला त सेते पय पूरा दी चम्मच खाइ देची चापन प्रास मते ती भलो लागुची त दिन जकर किछ भी माने पार्टी खराब रहले किछ खाया को इच्छा होय ने त सेते पय मु एंद किछ खाइनी माने बिल्कुल भी इच्छा ना तो से भाविली कि चटपटा करी देख ली पाखे अच्छे गुपचुप पैकेट आ गुपचुप पैकेट थी यदि गुपचुप न करी ताहले बिल्कुल भल लगे ना तो से बसे मटर आलू आती मुझे नहीं जाइए धनिया पत्र पुदीना पत्र अदा लंका या गोटे पेस्ट बनईदेवि तेतु बाहर कर गरम पानी से पकईदे तो आज हूँ गोटे गुपचुप पार्टी हम आम चलतु सांग मैंने गुपचुप ना शुणिक पूरा पाटर लाल गड़ला मोर तेतु मुझे कौ फ्रिज्रे सारे रखीदी तेतु यही थरक माणिया को इंडिया बुला तो इंडियान स्टोर आनी तेतु तो चलतु बनईद आज गुपचुप पार्टी करवा देह भल ना कौन कौन खाया इच्छा हुए ये देखु आमर गुपचुप पार्टी रेडी ओई गुपचुप वाला गुपचुप वाला ना गुपचुप मैंने मुझे रेडी करके देली तुम ए दब पर आगे पिला को देखते इरा गुपचुप खाइबो नो व्हाट इज दिस चल तो सांग मैंने गुपचुप आरंभ कर ये पे पानी ढाले दब देख कौन गुपचुप पार्टी आज एत दिन पर आम घर गुपचुप पार्टी तेतु पकई ता से खटा पाने बहुत खटा है अरे सर बेसी पानी करो नहीं मो खटा खटा से खाली आलू खाई देबे आ संग माने आपण माने बहुत थरो कहि छथि कि गुपचुप पार्टी माने करंतु गुटे गुपचुप कंपटीशन करंतु कंपटीशन हां मु केबे भी करबा को चाहेनी काहे ना ए जो प्राणी ए पानी कले मु खाइबे नि आज पानी नै एटा देखु ना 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 से भल लागबे सुखा सुखा भल लागे ना से पर झोळ करसले ना आलू झोळ देख काई कोडी कोडी कोन आलू काई एपड मोर से पट्टा तमरो पानी झोळ किछ नै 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 मु जमे मु सुखा सुखा खाइबे हो ठीक अछि खा मुझे कि गुपचुप कंपिटिशन आप करें देखु स्टार्ट हो गले मैंने गुपचुप बाला भी पूरा कांदी पकेबे लोक जितनी गुपचुप खाते कंपिटिशन कौन कर स्पीड से दौथ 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 एक खाई चलते देख मैंने जड़ा ना गुपचुप कहीं पसंद कमी है मोर आ लुण पकईबी तो से आउ गोटे जगह नेली तुम जान जो गुपचुप बाला तुम तो लोक किसी बिकी पार ना गुपचुप बाला बहुत बढ़िया लगुच ए जो गुपचुप रे ना
ସେ ଯୋଉ ଆମର ଯୋଉ କଟକ ବାଲା ଯୋଉ ମାନେ କଟକର ଗୁପ୍ଚୁପ ଆଉ ଗୋଟେ କୋଉଟାର ଗୁପ୍ଚୁପ ଭଲ ଲାଗେ କହିଲ ମତେ? ସବୁଠୁ ଭଲ ଲାଗେ ମାର୍କେଟ ବିଲ୍ଡିଂର ଗୁପ୍ଚୁପ, ପୁରା ବହୁତ ବଡ ବଡ ଦେଇଥାନ୍ତି, ବଢିଆ ଲାଗେ। ତମକୁ କୋଉଟାର ଗୁପ୍ଚୁପ ଭଲ ଲାଗେ? ତମକୁ ମତେ ଯୋଉଠି ଭଲ ଲାଗେ ସେ ମତେ ଯିଏ ଭଲ କରେ ତାଠୁ ଭଲ ଲାଗେ। ମନେ ଅଛି ବାହାଘର ପରେ ଆମେ ଗୋଟେ ସେ ଯାଇଥିଲେ ବାରବାଟୀ ବୋଧେ, ତା ପାଖରେ ତୁମେ ମତେ ଗୁପ୍ଚୁପ ଖୁଆଇଥିଲ। ବାହାଘର ପରେ ପରେ ଜଷ୍ଟ ଆମ ଘରକୁ ଯିବା ଆଗରୁ ବଢିଆ ଲାଗିଥିଲା ସେ ଗୁପ୍ଚୁପ। ତମେ ମାଷ୍ଟର କ୍ୟାଣ୍ଟିନ ମାଷ୍ଟର କ୍ୟାଣ୍ଟିନରେ ମୁଁ ଗୁପ୍ଚୁପ ଖାଇନି, ମାଷ୍ଟର କ୍ୟାଣ୍ଟିନରେ ମୁଁ ସେ ଯେଉଁ ବରା ଆଉ ଏସବୁ ଖାଇଛି, ବହୁତ ବଢିଆ ଲାଗେ ସେଟା। 10 ଟଙ୍କା ଦିଏ ପୁରା ପେଟ ପୁର। କଟକର ଜାଗାରେ 25 ପଇସାରେ ବରା ଦଉଥିଲା, ହେଇଗଲାଣି ଚାରି ବର୍ଷ ତଳେ, ଆଉ ତ ନାହିଁ ଆଉ। ନାଇଁ ମୁଁ ଯୋଉଠି ଇଏ କରୁଥିଲି ମାଷ୍ଟର କ୍ୟାଣ୍ଟିନରେ ସେ ଦିଏ 10 ଟଙ୍କାରେ 3ଟା ବରା, ଗୋଟେ ଆଳୁଚପ ଆଉ ଯୋଉ ଘୁଗୁନି, ପୁରା ବଢିଆ ଲାଗେ। ଆଉ ସାଙ୍ଗମାନେ ଦେଖନ୍ତୁ ପଣ୍ଡା ବାବୁ ପୁରା ମୁଁ ଗପିଲା ଭିତରେ ସେ କେତେ ଖାଇସାରିଲେଣି, ମୁଁ ଯୋଉ ଖାଇ ନେଉଛି ନହେଲେ ମୁଁ ରହିଯିବି ପଛରେ। ଚାଲ କହିଲୁ, ତୋ ଦେହ କେମିତି ଅଛି? ଭଲ ଅଛି। ତ ଆଉ ଟିକେ ଥଣ୍ଡା ନାହିଁ, ଥଣ୍ଡା ଟିକେ କମିଯାଇଛି, ଏଇଠି ସେମିତି ହଁ ତ ତାର ଟିକେ ଥଣ୍ଡାଟା କମିଯାଇଛି, ମାନେ ତାର ଆକ୍ଚୁଆଲି ଯେତିକି ଜୋରରେ ତାର ମାନେ ପୁରା ଯୋଉ ନାକରୁ ଗଙ୍ଗା ଯମୁନା ବୋହୁଥିଲା ସେସବୁ ପୁରା ଯାଇଛି, ଆଉ ଏବେ ଆଉ ନାକରୁ କିଛି ବୋହୁନି। ତ ଯାହା ହଉ ମୋତେ ଲାଗୁଛି ଫାଇନାଲ ତାର ଥଣ୍ଡାଟା କମିଯିବ। ତ ଏଇଆ ସାଙ୍ଗମାନେ ମୋର ଏଇଟା ମୁଁ କାଢ଼ି ଦେଇଥିଲି, ତାକୁ ଇଏ କରିବି ବୋଲିକା ଛାଡ଼ନ୍ତୁ, ଏଇଟା ଆଉ ପିନ୍ଧିବିନି, ରଖିଦେବି। ଆଉ ସେ ଏବେ ରାତିରେ ଖାଇଲା ଯେଉଁ ଗୁପ୍ଚୁପ, ସେତେବେଳେ 2ଟା ଖାଇଯାଇଥିଲା, ତାର ଆଗ ଭୋକ ନଥିଲା, ଗୋଟେ ରୁଟି ଆଉ ତରକାରୀ ଖାଇଛି ସେ। ତ ତା'ର ଟିକେ ତେଲ ମାଲିସ୍ କରିଦେଲି, ଏବେ ଯିବ ସେ ଶୋଇପଡ଼ିବ। ତ ଯାହା ଗୋଟେ ସିଜନାଲ ଥିଲା ମାନେ ଏମିତି ଇଏ ଥିଲା କାଲି, କିନ୍ତୁ ରାତି ଯାକ ସେ ଶୋଇନଥିଲା, ମୋତେ ସେଇଟା ଗୋଟେ ବହୁତ ବଡ଼ ଟେନସନ୍ ଥିଲା। ତ କାଲି ସେ ଫାଇନାଲି ଯିବ ସ୍କୁଲ, ଆଉ କାଲି ଅଛି କ'ଣ ଭେଟରାନ୍ସ ଡେ ଏଠି, ତ ତାଙ୍କର ଅଛି ସ୍କୁଲରେ ଥିମ୍ ରେଡ୍ ଆଉ ହ୍ୱାଇଟ୍ ଆଉ ବ୍ଲୁ ପିନ୍ଧିକି ଆସିବା ପାଇଁକା। ତ ମ୍ୟାଡ଼ାମ୍ ସେ କଲର୍ ପିନ୍ଧିଛି, ମୁଁ ଆଜିଠୁ ତାଙ୍କୁ ସଜାଡ଼ି ଦେବି, କାହିଁକି କାଲି ଆମର ଏମିତି ବି ନାନୀଙ୍କର ମୋର ଡେ ଆଉଟ୍ ଅଛି, ନାନୀଙ୍କ ସାଙ୍ଗରେ ମୁଁ ଚାଲିଛି କାଲି ସପିଂରେ। ତ କାଲି ସକାଳୁ ପଣ୍ଡା ବାବୁଙ୍କର ଅଛି ଯେଉଁ ଫିଜିଓଥେରାପି, ସେଠିକି ସେ ଯିବେ, ସେଠୁ ସେ ଆସିଲେ ମୁଁ ଯିବି ନାନୀଙ୍କୁ ରିସିଭ୍ କରିବି ତାଙ୍କ ଆପାର୍ଟମେଣ୍ଟରୁ, ପୁଣି ଯିବୁ ଆମେ ଏଠିକି କେଉଁଠି ଆଉଟଲେଟ୍। ତ ଏତକ ହେଉଛି ପୁରା ଟୋଟାଲ୍ ପ୍ଲାନ୍ କାଲିର। କାଲି ପୁଣି ଜୋରଦାର ବର୍ଷା ଅଛି, ପହର ଦିନକୁ ଦେଖାଉଛି ସ୍ନୋ, ତ ସେଇ ଅନୁସାରେ ଆମେ କାଲି ତ ବର୍ଷା ଅଛି, ପୁରା ଛତା ଫତା ସବୁ ନେଇକି ଯିବାକୁ ପଡ଼ିବ, ଆଉ ପ୍ରବଳ ଥଣ୍ଡା, କାହିଁକି ଆଉଟଲେଟ୍ ଆପଣ ଦେଖିଛନ୍ତି ପୁରା ଓପନ୍ ଜାଗାଟା, ତ ସେଥିପାଇଁକା ବହୁତ ଯେହେତୁ ଥଣ୍ଡା ଅଛି ଆମକୁ ଟିକେ ପ୍ରିକସନ୍ ନେବାକୁ ପଡ଼ିବ, ଛତା ଫତା ଟିକେ ନେଇକି ଯିବାକୁ ପଡ଼ିବ। ତ ଏଇଆ ସବୁ କାଲିର ସବୁ ପ୍ଲାନ୍। ତ କାଲି ଆପଣଙ୍କ ସାଙ୍ଗରେ ଫାଇନାଲି ନାନୀଙ୍କୁ ଦେଖା କରିବି, ଆଜି ହେଉଛି ଏମିତି ଏମିତି ଗଲା, ମୁଁ ଆଜିଠାରୁ ରୋଷେଇ କରିକି ରଖିଦେଲି କାଲି ପଣ୍ଡା ବାବୁଙ୍କ ପାଇଁକା ଆଉ ଇରା ପାଇଁକା। ପଣ୍ଡା ବାବୁ କାଲି ଘରେ ରହିବେ, ତାଙ୍କର ତ କାଲି ଛୁଟି ଅଛି, ଇରାର ଛୁଟି ନାହିଁ, ଇରା ସ୍କୁଲ ଯିବ, ତ ପଣ୍ଡା ବାବୁ ଖାଲି ତାକୁ ଛାଡ଼ିଦେବେ 10:30 ବେଳକୁ, ବସ୍ରେ ଛାଡ଼ିଦେବେ, 2:30 ବେଳକୁ ତାକୁ ନେଇ ଆସିବେ, ତ 2:30 ସେ ରଖିଥିବେ ଆମେ ଆସିଲା ଯାଏଁ, ମୁଁ ତାକୁ ସକାଳୁ କାଲି ଖୁଆଇକି ପଳେଇବି, ମାନେ ଯାହା ବ୍ରେକଫାଷ୍ଟ କରିବା କଥା ସେ ଖାଇଦେଇକି ଯିବ। ତ ଏଇଆ କାଲିର ଏତକ ପ୍ଲାନ୍, ଆଶା କରୁଛି ଆଉ ଇରାର ଦେହ ଖରାପ ନ ହଉ। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ ସାଙ୍ଗମାନେ ପ୍ଲିଜ୍ କହିବେ, ଆଉ ବହୁତ ଜଣ ସାଙ୍ଗ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ୟାର ମୁଁ ସବୁଦିନ ଆପଣଙ୍କୁ ରିମାଇଣ୍ଡ କରୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଟେଲର ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ୟୁଟ୍ୟୁବ୍ର ଡେଟା କହୁଛି ମାନେ 60% ଆମର ମାନେ ଫ୍ରେଣ୍ଡ ଯେଉଁମାନେ ସବୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଖାଲି ଭିୟୁସ୍ ମାନେ ଆସୁଛି କିନ୍ତୁ ସବସ୍କ୍ରାଇବର ନାହିଁ, ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓ, ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର ଅଫ୍ ହେଲ୍ଥ, ଜୟ ଜଗନ୍ନାଥ।